ଗ୍ରୀଷ୍ମ ଋତୁ ହୋଇଥାଏ। ଗୋଟିଏ ଶୃଗାଳ ବୁଲି ବୁଲି ଗୋଟିଏ ଜଙ୍ଗଲରେ ଆସି ପହଞ୍ଚିଲା। ବହୁତ ଖରା ବି ହୋଇଥାଏ। ଶୃଗାଳକୁ ବହୁତ ଶୋଷ ଲାଗିଲା। ପାଣିର କେଉଁଠି ଚିହ୍ନ ବର୍ଣ୍ଣ ଦେଖାଯାଉନି। ଶୋଷରେ ମୋ ତଣ୍ଟି ଅଠା ହୋଇଗଲାଣି। ଏଇ ସେଠି ନଦୀଟା ଦେଖାହେଉଛି ବୋଧେ। ଯାଉଛି ସେଇଠି ପାଣି ପିଇବି। ଶୃଗାଳଟି ନଦୀରେ ପାଣି ପିଇଲା ଆଉ ନଦୀ ଭିତରେ ପଶି ପହଁରି ପହଁରି ଏପଟକୁ ପଳାଇ ଆସିଲା। ନଦୀ ପାଣିର ରଙ୍ଗ ଯୋଗୁଁ ଶୃଗାଳ ବି ନୀଳ ହୋଇଗଲା। ସେ ଭାବିଲା ମୋତେ ବି ଆଉ କେହି ଚିହ୍ନି ପାରିବେନି। ମୁଁ ଏଥର ଏଇ ଜଙ୍ଗଲର ରାଜା ହେବି। ଡାଳରେ ଗୋଟେ ଚଢ଼େଇ ବସିଥିଲା। ଆକୁ ଦେଖିଲା ଆଉ କହିଲା, ଏମିତି ଜନ୍ତୁ ଏହି ଜନ୍ତୁ ଆସିଲା କୁଆଡ଼ୁ? ମୁଁ ଯାଉଛି ସମସ୍ତଙ୍କୁ କହିବି। ଉଡ଼ି ଉଡ଼ି ଯାଇ ଭାଲୁ ଆଉ ଘୁଷୁରୀ ପାଖରେ ପହଞ୍ଚିଲା। ଭାଲୁ କହିଲା, ଚିଚୁ କହିଲା, ମୁଁ ଆଜି ଗୋଟେ ନୀଳବର୍ଣ୍ଣର ଜୀବ ଦେଖିଲି। ସେ ଆମରି ଆଡ଼େ ଆସୁଛି। ଛେଳି ବି ସେହି ସମୟରେ ଆସି ପହଞ୍ଚି କହୁଛି, ହଁ ମୁଁ ମଧ୍ୟ ଦେଖିଲି। ସେ ଆମରି ଜଙ୍ଗଲ ଆଡ଼େ ହିଁ ଆସୁଛି। ଏସବୁ କଥା ମହାରାଜକୁ ଯାଇ କହିବି, ଡେରି ଯେମିତି ନ ହୋଇଯାଏ। ଚିଚୁ ଯାଇ ମହାରାଜଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ମହାରାଜ, ଆମ ଜଙ୍ଗଲକୁ ଅଜଣା ଜୀବ ଗୋଟେ ପଶି ଆସିଛି। ଚିଚୁ, ଜଙ୍ଗଲ ହେଉଛି ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ରହିବା ବି ଉଚିତ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେ କିଏ ଆସିଛି, ସେ ପୁଣି ପଳେଇଯିବ। ମୁଁ ମୋ ଝିଅ ଘରକୁ ଯାଉଛି, 5 ଦିନ ପରେ ଆସିବି। ଠିକ୍ ଅଛି? ଠିକ ଅଛି ମହାରାଜ। ଗୋଟେ ଜାଗାରେ ସବୁ ପକ୍ଷୀ ପଶୁ ଏକାଠି ହେଇ ଏହି ବିଷୟରେ କଥା ହେଉଥିଲେ। ନୀଳବର୍ଣ୍ଣର ଶୃଗାଳ ତାଙ୍କ ପାଖରେ ଆସି ପହଞ୍ଚି କହିଲା, ମୁଁ ସ୍ୱର୍ଗରୁ ଆସିଛି। ମୋତେ ଈଶ୍ୱର ପଠାଇଛନ୍ତି ଏହି ଜଙ୍ଗଲରେ। ମୁଁ ଅବିକା ରାଜା। ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଥିଲେ ସମସ୍ତେ ତା କଥାରେ ରାଜି ହୋଇଗଲେ। ତାଙ୍କ ପାଖରେ ବି କୌଣସି ଉପାୟ ହିଁ ନଥିଲା। ଶୃଗାଳ ପୁଣି ଥରେ କହିଲା, ଏହି ଜଙ୍ଗଲରେ ଯେତେ ଶୃଗାଳ ଅଛନ୍ତି ଜଙ୍ଗଲ ବାହାରକୁ ବାହାର କରିଦିଆଯାଉ। ଏ ମୋର ଆଦେଶ। ମୋ ପାଇଁ ପୁଷ୍ଟିକର ଖାଦ୍ୟ ପ୍ରବନ୍ଧ କରାଯାଉ। ଚିଚୁ ଏସବୁ ଦେଖିକି ମହାରାଜଙ୍କ ପାଖକୁ ଗଲା, ସବୁ କଥା କହିଲା। ମହାରାଜ ସେଠୁ ରାଗ ପଞ୍ଚମ ହୋଇ ରାତାରାତି ଜଙ୍ଗଲ ଭିତରକୁ ବାହାରିଲେ। ଚିଚୁ, ସେ ଜୀବଟା ଅବିକା କେଉଁଠି ଥିବ? ମହାରାଜ, ସେ ସଭାରେ ଅଛି। ଚାଲ ସେ ସଭା ପାଖକୁ ଚାଲ। ମହାରାଜ ଆସି ଦେଖେ ତ ଶୃଗାଳ ଭାଷଣ ଦେଉଛି। ଏହି ସମୟରେ ଅନ୍ୟ ଜଙ୍ଗଲରେ ଥିବା ଶୃଗାଳମାନେ ଏହି ଶୃଗାଳକୁ ପାଣି ଦେବା ପାଇଁ ଭୋକିବା ଆରମ୍ଭ କରିଥିଲେ। ନୀଳ ଶୃଗାଳ ସମ୍ଭାଳି ନପାରି ସେ ମଧ୍ୟ ଭୋକିବା ଆରମ୍ଭ କରିଥିଲା। ସଭାରେ ସମସ୍ତେ ଉପସ୍ଥିତ ଥିଲେ। ଏସବୁ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେଉଠୁ ସବୁ ପକ୍ଷୀ ରାଗ ତମ ହୋଇ ଶୃଗାଳକୁ ଗୋଟାଇବାକୁ ଲାଗିଲେ। ଆଉ ଜଙ୍ଗଲର ରାଜା ମହାରାଜ ମଧ୍ୟ ଶୃଗାଳକୁ ମାରିବା ପାଇଁ ଗୋଡ଼ାଇଲେ। ଶୃଗାଳ ଖାଲି କହୁଥାଏ, ମୋତେ କ୍ଷମା କରିଦିଅ।